ପ୍ରୀତିରଞ୍ଜନ ଘଡ଼େଇଙ୍କ ଦୟାରେ ମୁଁ ରାଜନୀତି କରେ। ମନ୍ତ୍ରୀଙ୍କୁ କୁହ ତାଙ୍କ ଦୟାରେ ମୁଁ ଏମଏଲଏ ହେଇନି, ତାଙ୍କ ବାପାଙ୍କ ସାଙ୍ଗରେ ବି କାମ କରିଛି। ଜଣେ ମନ୍ତ୍ରୀ ଆର୍ଡି ମିନିଷ୍ଟର ଯେ ଗଲେ କୋରାପୁଟ ଗଲେ ଅଗଷ୍ଟ 15କୁ ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ, ତାଙ୍କ ସାଙ୍ଗରେ ଆର୍ଡିର ସେକ୍ରେଟେରୀ ଆର୍ଡିର ଇଏ ଯାଇଥିଲେ, ଚିଫ୍ ପେପର ଯାଇଥିଲେ। ମନ୍ତ୍ରୀ ରିଭ୍ୟୁ କଲେ। ମନ୍ତ୍ରୀ ଯେଉଁ ରିଭ୍ୟୁ କଲେ, କେବଳ ବିଜେଡ଼ିର ଏମଏଲଏ ମାନଙ୍କୁ ଡାକିଲେ, ମୁଁ କଂଗ୍ରେସର ଏମଏଲଏ ଅଛି ମୋତେ ଡାକିଲେନି। ମନ୍ତ୍ରୀ ସ୍ପଟ୍ ଭିଜିଟ୍ କଲେ, ବିଜେଡ଼ି ଏମଏଲଏ ମାନଙ୍କୁ ଡାକିକି ଗଲେ, ତାଙ୍କୁ କାହିଁକି ସେ ସେକ୍ରେଟେରୀ ମାନେ ମାନିବେ କହିଲେ? ମୋତେ କ'ଣ ବି ମାନିବେ? ତାଙ୍କ କିଏ କି ଏ ମନ୍ତ୍ରୀମାନେ କିଏ କି? ମନ୍ତ୍ରୀ କ'ଣ ଟିଏ ଡିଏ ନେବେନି ନା ତାଙ୍କ ବାପା ପୈତୃକ ସମ୍ପତ୍ତିରୁ ଟିଏ ଡିଏ ନେବେ କ'ଣ ପାଇଁ? ଯେତେବେଳେ ନିୟମ କହୁଛି, ପ୍ରୋଟୋକଲ୍ କହୁଛି, ଯେତେବେଳେ ତମେ ରିଭ୍ୟୁ କରିବ ସବୁ ଦଳର ଏମଏଲଏ ମାନଙ୍କୁ ଡାକିବ, କେବଳ ବିଜେଡ଼ିର ଏମଏଲଏ ମାନଙ୍କୁ ଡାକିକିରି ସେ ସର୍କିଟ୍ ହାଉସ୍ରେ ଯେତେବେଳେ ସେ ରିଭ୍ୟୁ କରୁଛନ୍ତି, ତାଙ୍କୁ କାହିଁକି ସେ ସେକ୍ରେଟେରୀ ମାନିବ ମୋତେ କହିଲେ? ଆଜ୍ଞା କ'ଣ ବି ସେକ୍ରେଟେରୀ ମାନେ ମାନିବେ ତାଙ୍କୁ? ଯଦି ସେ ପ୍ରକାର ଯେଉଁମାନେ ଅନୁଭୂତି ନଥିବା ଲୋକକୁ, ଜ୍ଞାନ ଗାରିମା ନଥିବା ଲୋକକୁ ଯଦି ସେମାନେ ମନ୍ତ୍ରୀ ପଦ କରାଯିବ, ମନ୍ତ୍ରୀ କରିବେ, ତାହେଲେ ଏଇଟା ଦୁର୍ଭାଗ୍ୟ। ମୁଁ ତ ବିଧାନସଭାରେ ଏକଥା ଉଠେଇବି ମୁଁ, ଯେ ମନ୍ତ୍ରୀ ଯେଉଁ ଯାଇଥିଲେ ଟିଏ ଡିଏ ନେବେ କି ନାହିଁ, ଯେଉଁ ଟିଏ ଡିଏ ଦେବେ ସରକାରଙ୍କ ପଇସା କି ନାହିଁ, ମନ୍ତ୍ରୀଙ୍କ କର୍ତ୍ତବ୍ୟ କ'ଣ? ମନ୍ତ୍ରୀଙ୍କ ତାଙ୍କ ପ୍ରାଇଭେଟ୍ ସେକ୍ରେଟେରୀ ମୋତେ ଫୋନ୍ କରିଥିଲେ କୋରାପୁଟ ସର୍କିଟ୍ ହାଉସ୍ ପ୍ରାଇଭେଟ୍ ହେଲେ, ମନ୍ତ୍ରୀ ପଚାରନ୍ତି ଆପଣ କ'ଣ କହିବାର ଅଛି କି? ମୋର କିଛି କହିବାର ନାହିଁ। ମନ୍ତ୍ରୀ କୁହ ମୁଁ ତା ଦୟାରେ ଏମଏଲଏ ହେଇନି, ମନ୍ତ୍ରୀଙ୍କୁ କୁହ ତାଙ୍କ ଦୟାରେ ମୁଁ ଏମଏଲଏ ହେଇନି, ତାଙ୍କ ବାପାଙ୍କ ସାଙ୍ଗରେ ବି କାମ କରିଛି, ତାଙ୍କ ଦୟାରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଦୟାରେ ମୁଁ ରାଜନୀତି କରିନି। ତାଙ୍କ ଚାରିଟା ବିଧାୟକ ଅଛି, ଚାରିଟା ବିଜେଡ଼ିର ଚାରିଟା ବିଧାୟକକୁ ଡାକିବେ, କୋରାପୁଟ ଜୟପୁର ବିଧାୟକ ଡାକିବେନି, ମୁଁ ତାଙ୍କୁ ଟେଲିଫୋନ୍ରେ କହିବି ମୁଁ ତ ଅଛି, ମୁଁ କୋରାପୁଟ ମୋ ଘରେ ଅଛି। ଇଏ ହେଉଛି ଆଗେ କାହିଁକି ମାନିବେ ଆଗେ ମୋତେ କହିଲେ ଏ ମନ୍ତ୍ରୀମାନଙ୍କୁ? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସନ୍ତି ତା ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ରହସ୍ୟ ଏବଂ ରହସ୍ୟ ଭିତରେ ମାଙ୍କର ଉପାସନା, ଏହିଭଳି ଅନେକ ତଥ୍ୟ ଆଉ ତତ୍ତ୍ୱକୁ ଧରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାତୃବନ୍ଦନା, କେବଳ ଅର୍ଗସ୍ ନ୍ୟୁଜ୍।